ଜିଲ୍ଲାରେ ଲାଗିଛି ସୂର୍ଯ୍ୟମୁଖୀ ଚାଷୀଙ୍କ ଆଶା। ସରକାରୀ ସହାୟତା ଅଭାବରୁ ଚାଷ କାମରେ ଉପୁଜୁଛି ବାଧା। ସରକାରୀ ସ୍ତରରେ ବିହନ ବ୍ୟବସ୍ଥା ନଥିବାରୁ ଚଢ଼ା ଦରରେ ବିହନ କିଣି ଚାଷ କରିଛନ୍ତି ଚାଷୀ। ଭଲ ବିହନ ବ୍ୟବହାର ନ କରିବାରୁ ସଠିକ୍ ଭାବେ ବଢୁନି ଗଛ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ପ୍ରତିବର୍ଷ ବିଭିନ୍ନ ଗାଁରେ ବହୁଳ ପରିମାଣରେ ସୂର୍ଯ୍ୟମୁଖୀ ଫୁଲର ଚାଷ କରାଯାଏ। ବିଶେଷ ଭାବରେ ଶିମିଳିପାଳ, ଚରାକାନି, ଜୟପଙ୍ଗା, କୋଡ଼ାପଡ଼ା, ବସନ୍ତପୁର ଆଦି ଗାଁରେ ଧାନ ଚାଷ ସରିବା ପରେ ଫେବୃଆରୀ ମାସରେ ସୂର୍ଯ୍ୟମୁଖୀ ଚାଷ କରାଯାଏ। ତିନି ମାସରୁ ସାଢ଼େ ତିନି ମାସରେ ସୂର୍ଯ୍ୟମୁଖୀ ଫୁଲ ଅମଳ କରାଯାଇଥାଏ। ଏହା ଏକ ଅର୍ଥକାରୀ ଫସଲ ହୋଇଥିବାରୁ ଚାଷୀମାନେ ସୂର୍ଯ୍ୟମୁଖୀ ମଞ୍ଜିକୁ ତେଲ କରି ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। କିନ୍ତୁ ଚଳିତ ଥର ସରକାରୀ ସ୍ତରରୁ ବିଭିନ୍ନ ବ୍ୟବସ୍ଥା ନଥିବାରୁ ବାହାର ବଜାରରୁ ଚଢ଼ା ଦରରେ କେଜି ପ୍ରତି 1300-1400 ଟଙ୍କାରେ ବିହନ କିଣି ଚାଷ କରିଛନ୍ତି ଚାଷୀ। ଏହା ସହ ସରକାରଙ୍କ ଜଳସେଚନ, ବିହନ, ସାର, ଔଷଧ ଓ ସହଯୋଗରୁ ଚାଷୀମାନେ ବଞ୍ଚିତ ହେଉଥିବା କହିଛନ୍ତି। କିଛି ମିଳୁନି, ଏସବୁ କିଛି ନାହିଁ, ଫୁଲ ଫୁଲ ସବୁ ସାର ଔଷଧ କିଛି ହେଲାନି, ସବୁ ପୋକ ଲାଗିଯାଉଛି ବି, ବିହନ କିଛି ହେଲା ବାଗ ଭଲ ହେଲାନି ଗଛ। ଆଜ୍ଞା, ସରକାର ଯଦି ଆମ ସାର ଔଷଧ ଦେଇତେ, ପାଣି ଯୋଗାଇତେ, ତାହେଲେ ଆମେ ଉପଯୁକ୍ତ ରହିତୁ। ଗଛ ଭଲ ଗୁରେ ଉଠିଲା ଗୁରେ ଉଠିଲାନି, ଆଉ ଯାହା ଉଠିଛି ତାର ଆମର ପରିଶ୍ରମ ବି ପାଇବୁ କି ନାହିଁ ଜଣା ନାହିଁ। ଋଣ କରି ଚାଷ କରିଥିବା ଚାଷୀ ଲାଭ ପାଇବେ କି ନାହିଁ ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ। ଭଲ ଅମଳ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ସେପଟେ ଛେଣ୍ଡିପଦା କୃଷି ଅଧିକାରୀ କହିଛନ୍ତି, ଚଳିତ ବର୍ଷ ବିହନ ନିଗମଙ୍କୁ ତାଙ୍କ ପକ୍ଷରୁ ଜଣାଯାଇଥିଲା, କିନ୍ତୁ କୌଣସି ପ୍ରକାରର ବିହନ ଯୋଗାଇ ଦିଆଯାଇ ନାହିଁ। ମାନେ କୁସା କୁଡ଼ା ଆମର ହଳ ଧରା ଇନ୍ଦି, ଟ୍ରାକ୍ଟର ହଳ ଧରା ଇନ୍ଦି, ପଇସା ପତ୍ର ଖର୍ଚ୍ଚ କରି ଆମକୁ ବି ପୋଷଉନି। ଆଉ କିଛି ବି ସରକାର ହାତରୁ ଆମର ସାର ଔଷଧ ଟିକେ ମିଳିତା ବୋଲେ ସହଯୋଗ ମିଳିଲେ ଆମେ ଟିକେ ଉତକୃତ ହେଇତୁ। ଆମେ ଆଣିକିରି ହାଇବ୍ରିଡ ସେଇଠି ଅନ୍ୟ ଇଏରେ ସେଇଟା ତ ଆମେ ଦେଇପାରିବୁ ନା, ଆମର ସାର୍ଟିଫାଏଡ୍ ସେଇଟା ଆସିବ ପୁରା, ଯୋଉ ଆମର ସିଡି କର୍ପୋରେସନ ଯୋଉ ସଂସ୍ଥା ଅଛି ହେଲା, ତେଣୁ ସେଟା ଯେହେତୁ ଏମାନେ ଯୋଗେଇ ପାରିଲେନି ଆମେ ସେଟା ଥରେ କ୍ୟାନସେଲ କଲୁ। ଆଉ ସୂର୍ଯ୍ୟମୁଖୀ ଚାଷ ଖୋଜୁଛି ପରିଚୟ, ଚାଷୀ ଖୋଜୁଛନ୍ତି ସରକାରୀ ସହାୟତା, କୃଷି ବିଭାଗକୁ ବିହନ ନିଗମରୁ ନିର୍ଦ୍ଦେଶ ନ ଆସିବାରୁ ନୀରବ। ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ରସାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।